ନମସ୍କାର, ସୁସ୍ୱାଗତମ୍। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଯଥାମାନ୍ୟ ପ୍ରଦାନ କରି। ଆମ ଘରେ ଛୁଆଟିଏ ଅଛି, ସେଇ ଛୁଆଟି ଭିତରେ ଆମେ ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରୁଛେ, ତେଣୁ ତା ପାଇଁ ଆମେ ଖୁବ୍ ଯତ୍ନବାନ। ସିଏ କେମିତି ଭଲ ମଣିଷ ହେବ, ଯେତେ ପ୍ରକାରର ସେଥିପାଇଁ ଆୟୋଜନ କରାଯାଇପାରେ ଆମେ କରୁଛେ। ଯଦି ସାମଗ୍ରିକ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ଶିଶୁକୁ ଆକଟ କରିବା, ଭଲମନ୍ଦ ଚିହ୍ନେଇବା ଏବଂ ଆବଶ୍ୟକ ସ୍ଥଳେ ତାକୁ ଦଣ୍ଡ ମଧ୍ୟ ଦେବା ଯେ ଏଭଳି ଦୋଷାବହ କାର୍ଯ୍ୟ ତୁ କରିବୁ ନାହୁଁ, ଆଗାମୀ ସମୟରେ ଏପରି କରାଯାଏ। କିନ୍ତୁ କେଉଁଠି କେଉଁଠି ଉଠୁଛି, ଶିଶୁଙ୍କୁ ଆକଟ କରିବା କଥା ନୁହେଁ, ଶିଶୁଙ୍କୁ ଦଣ୍ଡ ଦେବା କଥା ନୁହେଁ, ତାଙ୍କୁ ଛାଡ଼ିଦେବା ଦରକାର। ସେ ତାଙ୍କ ମାନସିକତା ନେଇ ଯେଭଳି ଗତି କରିବେ ତାହା ହିଁ ତାଙ୍କର ବିକାଶର ମୂଳସୂତ୍ର। ତେଣୁ ଆଜିର ପ୍ରଶ୍ନ, ଆଜିର ଦ୍ୱନ୍ଦ୍ୱ, ଶିଶୁଙ୍କୁ ଆକଟ କରିବାକୁ ଯାଇ ଦଣ୍ଡ ଦେବା କେତେ ଦୂର ଗ୍ରହଣୀୟ, ଏ ସମ୍ପର୍କରେ ଆମେ ଆସନ୍ତୁ ସ୍ୱାଗତ କରିବା ଦର୍ଶନ ବିଭାଗର ଅଧ୍ୟାପିକା, ସତ୍ୟସାଇ ଓମେନ୍ସ କଲେଜ ଭୁବନେଶ୍ୱରରୁ ଆମ ଗଣକୁ ଆସିଛନ୍ତି ଅଧ୍ୟାପିକା ଡକ୍ଟର ମୃଣ୍ମୟୀ ମହାପାତ୍ର, ସୁସ୍ୱାଗତମ୍। ତାଙ୍କ ପାଖରେ ଅଛନ୍ତି ସୁସାହିତ୍ୟିକ, ସୁବକ୍ତା, ଆଧ୍ୟାତ୍ମିକ ତତ୍ତ୍ୱର ଜଣେ ସୁଆଲୋଚକ, ଶ୍ରୀଯୁକ୍ତ ଭବପ୍ରସାଦ ମହାପାତ୍ର, ସୁସ୍ୱାଗତମ୍। ମୋର ବାମ ପାଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ ମହୋଦୟ, ସୁସ୍ୱାଗତ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସେଇ କଥା ମନ ଭିତରେ ଯାହା ଅଛି, ଗୋଟେ ଛୁଆ ତାକୁ ଆକଟ କରିବା ଆଉ ତାକୁ ଦଣ୍ଡ ଦେବା, ଏ ଦୁଇଟାକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ, 10 ସେକେଣ୍ଡ? ମୁଁ ଭାବେ କି ଛୁଆମାନଙ୍କୁ ଆମେ ଅତିଶୟ ସ୍ନେହ ଦେବା କଥା, ତା ସହିତ ଯଦି ସେତେବେଳେ ଭୁଲ କରୁଛି ତାକୁ ଅନୁଶାସନରେ ଆଣିବାକୁ, ତାକୁ ଠିକ୍ ରାସ୍ତାରେ ନେବା ପାଇଁ କିଛି ସମୟରେ ମଧ୍ୟ ଆମେ ତାକୁ ଦଣ୍ଡ ଦେବା କଥା, ଆକଟ ମଧ୍ୟ କରିବା କଥା, ଶାସନ ମଧ୍ୟ କରିବା କଥା। ଠିକ୍ ଅଛି, ଆପଣ କ'ଣ ଭାବୁଛନ୍ତି ମହାବାବୁ? ପ୍ରଥମେ ଆକଟ ଶବ୍ଦଟା କ'ଣ ବୁଝିବା, ଆକଟ ଶବ୍ଦର ଅର୍ଥ କ'ଣ, ଗୋଟିଏ ଶିଶୁକୁ ବା ଗୋଟିଏ କିଶୋରକୁ ଆମେ ଭୁଲ ବାଟରୁ ଫେରାଇ ଆଣିବା ପାଇଁ, କୌଣସି କାମ ନ କରିବା ପାଇଁ ବାରଣ କରିବାଟାକୁ ଆକଟ କୁହାଯାଏ। ଆଚ୍ଛା, ଶ୍ରଦ୍ଧାର ସହିତ କରିବା, ତେଣୁ ଆକଟ କରିବା ଶ୍ରଦ୍ଧାର ସହିତ କରିବା। ଆଜ୍ଞା, ସେ ଶ୍ରଦ୍ଧାର ରୂପଟା କ'ଣ ଆମେ ଆଗାମୀ ସମୟରେ ଆଲୋଚନା କରିବା। ପ୍ରଫେସର ଡକ୍ଟର ରଥ କ'ଣ କହିବେ? ମୋ ବିଚାରରେ ଯାହା ଆପଣ କହିଲେ ଯେ ଶିଶୁଟିକୁ ଆକଟ କରିବା ଦରକାର, କିନ୍ତୁ ଦଣ୍ଡ ଦେବାର କୌଣସି ବିଶେଷ ଆବଶ୍ୟକତା ନାହିଁ। ନାହିଁ, ଠିକ୍ ଅଛି, ଆଲୋଚନାକୁ ଏବେ ଆଗେଇ ନେବା। ଡକ୍ଟର ମହାପାତ୍ର, କ'ଣ ଆପଣ ବିଚାର କରୁଛନ୍ତି? ଆପଣ ତ ଜଣେ ମା, ଶିଶୁଟିଏ ଆପଣ ଅନୁଭବ କରୁଛନ୍ତି, ତାର ଯେଉଁ ବୟସର ଯେଉଁ ପର୍ଯ୍ୟାୟରେ ସେ ବଢ଼େ, ନାନା ପ୍ରକାର ଅନୁସନ୍ଧିଷ୍ଟୁ ଭାବ ତା ଭିତରେ ରହେ, ସେ ଏଇଟା କରିବା ଏଇଟା କରିବାନି, ଏମିତି କଲେ ହଅନ୍ତା କି ସେମିତି କଲେ, ତା ଭିତରେ ଏଇ ଯେଉଁ ଭାବ ଗୁଡ଼ାକ ଅଛି, କୌତୂହଳୀ ଭାବନା ଯାହାକୁ ଆମେ କହିବା, କୌତୂହଳ ବଶତଃ ସେ ନାନା କାର୍ଯ୍ୟ କରେ, ଯେଉଁଟା ସମାଜ ଦୃଷ୍ଟିରେ ହୁଏତ ଭୁଲ ହେଇପାରେ, ଆମ ଦୃଷ୍ଟିରେ ଭୁଲ ହେଇପାରେ, କିନ୍ତୁ ସିଏ ଭାବେ ଏଇଟା କରିକିରି ଦେଖିବା କ'ଣ ହେଉଛି, ଏକ୍ସପେରିମେଣ୍ଟ ତା ଜୀବନରେ ସେ କରିବାକୁ ଚାହେଁ, ତ ତାକୁ ଆପଣ କ'ଣ କରିବେ, ଆକଟ କରିବେ ନା ଦଣ୍ଡ ଦେବେ? ନାଇଁ, ପିଲାକୁ ଦେଖନ୍ତୁ, ପିଲା ଗୋଟେ ବହୁତ ଇମେଚ୍ୟୁର୍ଡ ବ୍ରେନ୍ ତାର ଥାଏ, ସେ ସୃଷ୍ଟିର ବିଷୟରେ କିଛି ଜାଣିନଥାଏ, ତେଣୁ ସେ ବହୁତ ଭୁଲ କରିବା ଚାନ୍ସେସ୍ ବହୁତ ଅଛି, ସେ ବହୁତ ଭୁଲ କରିବ, ତେଣୁ ସେଇ ସମୟରେ ଆମେ ତାକୁ ସୁଶିକ୍ଷା ଦେବା କଥା, କାରଣ ପିଲା ହେଉଛି ଗୋଟେ କଞ୍ଚା ମାଟି ଭଳିଆ, ତାକୁ ଆମେ ଯେମିତି ବଢ଼େଇବା ସେ ସେମିତି ଗଢ଼ିଯିବ, ଯେମିତି କରିବା ସେଇ ହିସାବରେ ପଟା ବନିବ, ତେଣୁ ଆମକୁ ତାକୁ ଆଗ ସୁଶିକ୍ଷା ଦେବା କଥା। ସୁଶିକ୍ଷା ଦେଲା ପରେ ଯଦି ପିଲା ଯେହେତୁ ତାର ମେଚ୍ୟୁର୍ଡ ବ୍ରେନ୍ ହେଇନି, ତେଣୁ ସେ ବହୁତ ସମୟରେ ଭୁଲ କରିବ, ସେ ସମୟରେ ଆମେ ତାକୁ 4 ଉପାୟ କରିବା, ଗୋଟେ ସାମ୍ ଦଣ୍ଡ ଦଣ୍ଡ ଭେଦ ଆମର ଅଛି। ପ୍ରଥମେ ଆମେ ତାକୁ ବୁଝେଇବା, ତୁ ଦେଖ ବାପା ଏଇଟା ଯେଉଁଟା କରୁଛୁ ଭୁଲ କରୁଛୁ, କରେ ନା, ଯଦି ସେ ନ ବୁଝିଲେ ବେଳକୁ ଅଛି ସାମ୍ ଦଣ୍ଡ ଦାମ ହେଉଛି କ'ଣ, ଆମେ ତାକୁ ବ୍ରାଇବ୍ ଦେବା, ଦେଖ ତୁ ଏଇଟା କରିଦେ ରିୱାର୍ଡ, ତୁ ଯଦି ନ କରିପାରିଲୁ ତୁ ଏଇଟା ଯଦି କରିଦେବୁ ମୁଁ ତୋତେ ଚକୋଲେଟ୍ ଦେବି, ତେଣୁ ତାକୁ ଗୋଟେ ରିୱାର୍ଡ ପର୍ପସ୍ରେ ବି ସେ ଚେଷ୍ଟା କରିବ ଚେଞ୍ଜ ହେବା ପାଇଁ, ଫିର୍ ବି ଯଦି ନ ହେଲା ସେଇଠି ଆପଣଙ୍କୁ ଦଣ୍ଡ ଦେବାକୁ ପଡ଼ିବ, ତାକୁ ଟିକେ ଆକଡ଼ କରିବେ, ଦରକାର ପଡ଼ିଲେ ତ ଫିଜିକାଲି ଟିକେ ହର୍ଟ କରିବାକୁ ପଡ଼ିବ, କିନ୍ତୁ ଦେଖିବାକୁ ପଡ଼ିବ କେଉଁ ସ୍ଥାନରେ ଆପଣ କରୁଛନ୍ତି, ତାପରେ ସେଇଟା ନ ହେଲା ପରେ ଅନ୍ୟ ଅନ୍ୟ ଉପାୟ ଦେଖିବାକୁ ପଡ଼ିବ, କିଛି ନା କିଛି ନିହାତି ଦଣ୍ଡ ବିଧାନ ଆବଶ୍ୟକତା ରହିବା ଦରକାର। ମୋର ଗୋଟେ ଛୋଟ ଦିନର କଥା ମନେ ପଡ଼ୁଛି, ଗୋଟେ ଗୁରୁଣ୍ଡୁ ଥିବା ଛୁଆଟିଏ, ଦୀପଟେ ଜଳୁଛି, ଆପଣ ତାକୁ ଯେତେଥର ସେଠୁ ନେଇ ଆସୁଥିବେ ସେ ସେତେଥର ସେ ଦୀପ ଦିଗକୁ ପଳାଉଥିବ, ଦୀପର ଗୋଟେ ଜ୍ୟୋତି ବା ତେଜ ଅଛି ତାକୁ ଆକର୍ଷିତ କରୁଥିବ, ତାପରେ ଶେଷରେ ଦିନେ ସେ ସୁବିଧା ପାଇ ମା କାଖରୁ ହଉ ବା ଲୋକମାନଙ୍କ ଗହଣରୁ ଖସିଯିବ ଏବଂ ଦୀପକୁ ମୁଠେଇ ପକାଇବ, ହାତ ଫୋଟକା ହେଇଗଲା ପରେ ତାପର ଠାରୁ ଯେତେ ଚେଷ୍ଟା କଲେ ବି ବରଂ ସେ ଦୀପ ପାଖକୁ ଯିବ ନାହିଁ, ନିଜକୁ ଠେଲିବ ରଖିବ, କାନ୍ଦି ଉଠିବ ଯଦି ତାକୁ ବଳପୂର୍ବକ ସିଆଡ଼େ ନିଆଯାଏ। ତା ମାନେ ମୋତେ ଲାଗୁଛି ଏ ଯେଉଁ ଗୋଟେ ଦଣ୍ଡ ସେ ପାଇଗଲା, ଗୋଟେ ଚେଙ୍କ ପାଇଗଲା, ଗୋଟେ ଅନୁଭୂତି ପାଇଗଲା, ସେ ପର୍ଯ୍ୟନ୍ତ ତାର ଭିତରେ ଶିକ୍ଷା ଆସିନଥିଲା, ଅନୁଭୂତି ପରେ ଶିକ୍ଷା ହେଲା, ତେଣୁ ଆକଟକୁ ଆଉ ଦଣ୍ଡକୁ ଆପଣ ୟା ଭିତରେ କେମିତି ଦେଖିବେ?
ଆପଣ ଯେଉଁ କଥାଟି କହିଲେ ଶିଶୁମାନେ ହେଉଛି ଅନୁସନ୍ଧିଚୁ ସେ ସବୁ ଆମେ ଭାବୁ ପିଲାଟା ଛୋଟ କିନ୍ତୁ ପ୍ରକୃତି ଛୋଟ ନୁହେଁ ସେ ଆଚ୍ଛା ପିଲା ହେଉଛି ଅନୁକରଣ ପ୍ରିୟ ସେ ଆପଣ ଯେଡ଼ିକି ସେ ସେଡ଼ିକି ନେବେ ବୋଲି ଭାବୁଛି ଯାହା ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି ତେଣୁ ସେ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ସେ ନିଆଁକୁ ଧରିଲେ ତାର ଅଭିଜ୍ଞତା ହେଲା ଏଇଟା ଗୋଟେ ଉପଯୁକ୍ତ ଉଦାହରଣ ନୁହେଁ ଆଚ୍ଛା କାହିଁକି ନା ପିଲାଟାକୁ ଆମେ ଯଦି ଜଗିବା ସେ ଅବସ୍ଥାକୁ ନ ଯିବ ସେଇଟା ଆମର ଦାୟିତ୍ୱ ତେଣୁ ମନସ୍ତତ୍ତ୍ୱବିତ୍ ମାନେ କହନ୍ତି ଯେ ପିଲା ହେଉଛି ଅନୁକରଣ ପ୍ରିୟ ଆମେ ଯେତେ ଯେଡ଼ିକି ବଡ଼ ପିଲା ନିଜକୁ ସେଡ଼ିକି ବଡ଼ ଭାବେ ସେଇ ଦୃଷ୍ଟିରୁ ପିଲାକୁ ଠିକ୍ ବାଟରେ ଠିକ୍ ପରିବେଶରେ ସେ ଠିକ୍ ପରିସ୍ଥିତିରେ ଆମେ ଯଦି ନେବା ସେ ଭୁଲ କରିବନି ଯଦି କଲା ତାହେଲେ ତାକୁ ବାରଣ କରିବା ଆକଟ ଶବ୍ଦର ଅର୍ଥ ହେଉଛି ଯେ ଭୁଲ କାମରୁ ବାରଣ କରିବା ତାହେଲେ ଭୁଲ ରାସ୍ତାରେ ଯାଉଥିଲା ବେଳେ ତାକୁ ଜଗିବା ଜଗିବା ପ୍ରଫେସର ରଥ ଆପଣ କେମିତି ଭାବୁଛନ୍ତି ସେହି ସମୟରେ ଯେଉଁ ବାପାଙ୍କର ଚାପୁଡ଼ାଟିଏ ହଉ ମାଆଙ୍କର କାନମୋଡ଼ା ହଉ କାହାର ଟିକେ ଆକଟ ହଉ ସେ ଆପଣଙ୍କ ଜୀବନ ଗଢ଼ିବାରେ ସାହାଯ୍ୟ କରନି ପ୍ରକୃତରେ ପିଲାମାନଙ୍କୁ ଆମେ ଯେମିତି ଭାବୁ ସତରେ ସେ ସେଇଆ ନୁହନ୍ତି ସେମାନଙ୍କ ଭିତରେ ବହୁ କଥା ମହଜୁଦ ଅଛି ସେମାନେ ପ୍ରକାଶ କରିପାରୁନାହାନ୍ତି ଶବ୍ଦରେ ବା ଅନୁଭବରେ ଆଚ୍ଛା କିନ୍ତୁ ତାଙ୍କ ଭିତରେ ସବୁ ଭରିଛି ତାଙ୍କ ହେଲେ ଗାଇଡ୍ଲାଇନ୍ସ ଦରକାର ଆମେ ଯଦି ଭାବିବା ତାଙ୍କୁ ଦଣ୍ଡ ଦେଇ ଚାପି ଦେବା ତାଙ୍କୁ ଗୋଟେ ଫ୍ରେମ୍ରେ ପକାଇଦେବା ଛାଞ୍ଚରେ ପକାଇଦେବା ତାହେଲେ ତାହା ଠିକ୍ ହେବ ନାହିଁ ମାତ୍ର ଆକଟ ଦରକାର ଆକଟ କହିଲେ ସେ ଯେ ଯାହା ଯାହା କରୁଛନ୍ତି ସବୁ ଠିକ୍ ତା ନୁହେଁ ତାଙ୍କୁ ସେଥିରୁ ବାରଣ କରିବାକୁ ହେଲେ କିଛି ଉପଦେଶ ଦେବା ଦରକାର ତାଙ୍କୁ ବୁଝେଇ ଦେବା ଦରକାର ଯେ ଏ କଥାଟା କାହିଁକି ଠିକ୍ କାହିଁକି ଭୁଲ ଭୁଲ ଯଦି ସେ କଥାଟା ସେ କରିଛି ତାହେଲେ କାହିଁକି ଉଦାହରଣ ସ୍ୱରୂପ ପିଲାଟି ଗୋଟେ କାଚ ଗ୍ଲାସ୍ ଭାଙ୍ଗିଦେଲା ଆମେ ତାକୁ ହଠାତ୍ ମାଡ଼ ନଦେଇ ବା ତାକୁ ଗାଳି ନଦେଇ ତାକୁ ବୁଝେଇ ଦେବା ଯେ ବାବା ଏ କାଚ ଗ୍ଲାସ୍ଟା ଆମର କେତେ ଉପକାର କରୁଥିଲା ଆମେ ଏଇଲେ କ'ଣ କରିବା ହଇରାଣ ହେବାନି ଏଇଟା କେମିତି ଭାଙ୍ଗିଦେଲ ନାଇଁ ନାଇଁ ଏମିତି ଆଉ କରିବ ନାହିଁ ଗଲାବେଳେ ଆସିଲାବେଳେ ଯତ୍ନବାନ ହେବ ଦେଖି ଚାହିଁ ଚାଲିବ ଏମିତି ବୁଝେଇ ଦେଲେ ସେଇଟା ହେଉଛି ପ୍ରକୃତି ବୁଝେଇଦେବ ତାପରେ ଦରକାର ପଡ଼ିଲେ ଟିକିଏ ଟିକିଏ ତାକୁ କଡ଼ା ଭାଷାରେ ମାନେ କଣ୍ଠରେ ଟିକିଏ ବି କହିବାକୁ ପଡ଼ିବ ଆକଟ ଟିକେ କରିବାକୁ ପଡ଼ିବ କିନ୍ତୁ ଦଣ୍ଡ ଦେବାର ଦରକାର ନାହିଁ ଆଉ ଗୋଟେ କଥା ମୁଁ ସେଇଥିପାଇଁ ଆପଣଙ୍କ ପିଲାଦିନକୁ ନେଇ ପ୍ରଶ୍ନ କରିଥିଲି ଆପଣଙ୍କ ପିଲାଦିନେ କେବଳ ଆକଟ ଅନୁଭବ କରିଛନ୍ତି ନା ନାଇଁ ଆପଣଙ୍କ ପରିବାରରେ ଆପଣଙ୍କ ପଡ଼ା ପଡ଼ୋଶୀରେ ଏମିତି ଦଣ୍ଡର ପ୍ରବିଧାନକୁ ବି ଦେଖିଛନ୍ତି କିଛି ଦଣ୍ଡ ଅଳ୍ପ ଦଣ୍ଡ ଅନୁଭବ ହେଇଛି କିନ୍ତୁ ଏବେ ମୁଁ ବୁଝୁଛି ଯାହା ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି ତାହା ମଧ୍ୟ ନହେଲେ ଚଳିବ ଯଦି ଉଦାହରଣ ସ୍ୱରୂପ ଜଣେ ପିଲାଙ୍କୁ ବୁଝେଇ ଦିଆଯାଏ ଉଦାହରଣ ନିଜେ ହୋଇ ମୁଁ ଭାବୁଛି ବୋଧେ କିଛି କପଟ ଶବ୍ଦ ପ୍ରୟୋଗ କରି କଥାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛି ମୁଁ ଗୋଟେ ଉଦାହରଣ କହୁଛି ଭାବ ଥିଲା ଏମିତି ବାପା ଅଫିସରୁ ଆସି ସାଇକେଲରୁ ଓହ୍ଲେଇଲେ ଘରେ ତିନି ଚାରି ପିଲା ଆପେ ଆପେ ସଜାଡ଼ି ହେଇଯାଉଥିଲେ ବାପା ଆସିଗଲେ ବାପା ଆସିଗଲେ ଅର୍ଥାତ୍ ଗୋଟେ ଶୃଙ୍ଖଳିତ ମନୋଭାବ ସତେ ଯେମିତି ନିଜ ଭିତରକୁ ଫେରି ଆସୁଥିଲା ବାପା ଯେ ସିଆଡ଼ୁ କୁରାଡ଼ି କଟୁରୀ ବା ବଡ଼ ଠେଙ୍ଗା ଧରି ଆସୁଥିଲେ ତା ନୁହେଁ କିନ୍ତୁ ପୂର୍ବରୁ ମିଳିଥିବା ଆକଟ ହଉ ବା ସାମାନ୍ୟ ବେତ୍ରାଘାତ ହଉ ଚାପୁଡ଼ା ହଉ ଯାହା ଗାଲରେ ବସିଛି ତାହା ଶୃଙ୍ଖଳିତ କରିଦେଉଥିଲା ମଣିଷକୁ ମଣିଷ ସଜାଡ଼ି ହେଇଯାଉଥିଲା ସନ୍ଧ୍ୟାର ପ୍ରାର୍ଥନା ହଉ ସପ ପକାଇ ପଡ଼ି ବସିବା ହଉ ଯାହା ଯେକୌଣସି ପ୍ରକାରର ଯାହା ଶୈଶବଯୁକ୍ତ କାର୍ଯ୍ୟ କିଶୋର ବୟସର କାର୍ଯ୍ୟ ଯେଉଁଟା ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲା ଏବେ ତାହା ନାହିଁ କ'ଣ ପାଇଁ ନାହିଁ ଶୁଣନ୍ତୁ ଆଜିକାଲି ଗୋଟେ ଗୋଟେ ଛୁଆ ସମସ୍ତଙ୍କର ହେଲାଣି ଆମର ବି ସୋସାଇଟି ବି ତାକୁ ଏତେ ଇମ୍ପୋର୍ଟାନ୍ସ ଦେଉନି କିନ୍ତୁ ଦେଖନ୍ତୁ ଆଗକାଳେ ଯେତେବେଳେ ବାପା ଆସୁଥିଲେ ପିଲାମାନେ ତ ଶୃଙ୍ଖଳିତ ହେଇଯାଉଥିଲେ ଆଉ ଆମର ଗୋଟେ ଜିନିଷ ଦେଖନ୍ତୁ ଆମେ ବହୁତ ଗୋଟେ ନେଚର ହାବିଚୁଏଟେଡ୍ ହେଇକି ଶିଖିଥାଉ ତାହେଲେ ଆପଣ ଗୋଟେ ଜିନିଷକୁ ବାରମ୍ବାର ଗୋଟେ ପିଲାକୁ କହିବେ ତାକୁ ବୁଝେଇବେ ନିଶ୍ଚିତ ଆକାରରେ ତାର ପ୍ରଭାବ ଆମର ସବକନସିୟସ୍ ମାଇଣ୍ଡରେ ପଡ଼େ ଯଦ୍ୱାରା କ'ଣ ହୁଏ ନା ସେଇ ଜିନିଷଟା ସେ ପିଲା କରିବାକୁ ଚେଷ୍ଟା କରେ ସେଥିପାଇଁ ବାପା କ'ଣ ନା ଗୋଟେ ଭୟ କ୍ରିଏଟ୍ କରେ ତେଣୁ ଆମର ଓଡ଼ିଶା ଓଡ଼ିଆର ଗୋଟେ ଅଛି ମାଡ଼କୁ ମହାଦେବଙ୍କ ଭୟ ମାନେ ତା ବୋଲି ନେଇକି ମହାଦେବଙ୍କୁ ବାଡ଼େଇବ ତା ଅର୍ଥ ମାନେ କ'ଣ ଟିକେ ଭୟ ଦେଖେଇଲେ ବା ଟିକେ ଆପଣ ଯଦି ଟିକେ ଶାରୀରିକ ବା ମାନସିକ ହଉ ଯଦି ଆମେ ତାଙ୍କୁ ଟିକେ ମନରେ ରହିବ ଦଣ୍ଡର ଭୟଟା ରହିଲେ ସେ ଅନୁଶାସନରେ ଯିବ ଆଉ ଦଣ୍ଡର ଭୟ ରହିଲା ଆମେ ଦେଖିବା ଭାଗବତ ଯଶୋଦା ମାଙ୍କ ଚରିତ୍ରକୁ ଭଗବାନ କୃଷ୍ଣ କାନମୋଡ଼ା ଖାଇଛନ୍ତି ଭଗବାନ କୃଷ୍ଣ ବନ୍ଧନରେ ବି ପଡ଼ିଛନ୍ତି ତାଙ୍କ ଅଣ୍ଟାରେ ଦୌଡ଼ି ବନ୍ଧା ହେଇଛି ବୋଲି ତାଙ୍କର ଦାମୋଦର ନାଁ ବିଖ୍ୟାତ ହେଇଛି ଭଗବାନ କୃଷ୍ଣଙ୍କ ପାଇଁ ବେତ୍ରାଘାତ ଛାଟିଆ ଉଠେଇକି ମଧ୍ୟ ଦୌଡ଼ିଛନ୍ତି ତାମାନେ ଏଇ ଯେଉଁ ଚରିତ୍ର ଏଇ ଯେଉଁ ଲୀଳା ଏ ଲୀଳା ମାଧ୍ୟମରେ ମଧ୍ୟ ଆମେ ଦେଖୁଛେ ସାମାଜିକ ସୁଯୋଗରେ ସାମାଜିକ ବ୍ୟବସ୍ଥା ଭିତରେ ଶିଶୁଙ୍କୁ କାନମୋଡ଼ା ଦେବା ବେତ୍ରାଘାତ ଦେବା ବନ୍ଧନରେ ରଖିବା ଇତ୍ୟାଦି ଦଣ୍ଡର ବ୍ୟବସ୍ଥା ରହିଛି ଏହା ଗୋଟେ ଭଲ ଶିଶୁ ତିଆରି କରିବାରେ ସହାୟକ ହୁଏ କି କ'ଣ ଭାବିବେ ଆପଣ ଆମର ଯଦି ପରିବାର ଏବଂ ସମାଜ ଯଦି ଭଲ ନ ରହୁଛି ତାହେଲେ ପିଲା ଖରାପ ବାଟରେ ଯିବ ଯଦି ସମସ୍ତେ ଭଲ ରହିବେ ତାହେଲେ ଏଇ ଅବସ୍ଥା କାହିଁ ସୃଷ୍ଟି ହେବ
ମୁଁ ତ ମୋ ନନା ମୋ ମତେ ଯେମିତି ବ୍ୟବହାର ଯେମିତି ନା ଆପଣ ଯାହା କହୁଛନ୍ତି ମାଡ଼ର କୌଣସି ଆବଶ୍ୟକତା ନାହିଁ, ଟିକେ ଶାସନ ସ୍ନେହ ମିଶା କଥାର ଆବଶ୍ୟକତା ଅଛି, ତାହା ମଧ୍ୟ ଯଥେଷ୍ଟ ଗୋଟେ ପିଲାକୁ ଠିକ୍ ବାଟରେ ଆଣିବାକୁ ସମସ୍ତଙ୍କ ପାଇଁ ଯଥେଷ୍ଟ। ମାନେ ମୁଁ ଯଦି ସାମଗ୍ରିକ ଭାବେ ମୋର ପିଲାଦିନକୁ ମୁଁ ଫେରିଯିବି, ଆମ ଶ୍ରେଣୀରେ 60 ଜଣ ପିଲା ଥିଲେ, 60 ଜଣ ଯାକଙ୍କ ପାଇଁ ତ ଏଇ ନିୟମଟା ଲାଗୁ ଏମିତି କରିବା ପାଇଁ। ସମାଜ ପରିବାର ଦାୟୀ, ସମାଜ ପରିବାର ଯଦି ଭଲ ହେଇଥାନ୍ତା, ଆଦର୍ଶ ହେଇଥାନ୍ତା, ଆଦର୍ଶପୂର୍ଣ୍ଣ ହେଇଥାନ୍ତା, ତାହେଲେ ପିଲା ଏମିତି ହେଇନଥାନ୍ତା। ଆପଣ ଗୋଟେ କଥା କହୁଥିଲେ ଆଜ୍ଞା, ମୋ ଶ୍ରେଣୀରେ ମୁଁ ନିଜେ ଯାହା ଅନୁଭବ କଲି, ଆପଣ କହିଲେ ଯେ ଏଇ ଯେଉଁ ପିଲାଗୁଡ଼ିକ ଦୁଷ୍ଟ ହେଉଥିଲେ, ପିଲାଗୁଡ଼ିକ ଅବାଟରେ ଧର ଯାଉଥିଲେ, ଏଥିପାଇଁ ତାଙ୍କର ଶ୍ରେଣୀ ସମାଜ ପରିବାର ଦାୟୀ। ଆଜ୍ଞା, କିନ୍ତୁ ମୁଁ ଆପଣଙ୍କ ପାଖରେ ପରିସଂଖ୍ୟାନ ଥୋଇବାକୁ ଚାହିଁବି, ଆମ ବ୍ୟାଚ୍କୁ ଯଦି ମୁଁ ଥୋଇବି, ଆମ ବ୍ୟାଚ୍ର ଆମ ସେ 60 ଜଣ ପିଲାରୁ ବୋଧେ 5 ଜଣ ଉଛାଡ଼ିଦେଲେ 55 ଜଣ ଯାକ ସମାଜରେ ଖୁବ୍ ସୁପ୍ରତିଷ୍ଠିତ, ଅନେକ ବିଦେଶରେ ଅଛନ୍ତି, ଭଲ ନାଁ କରିଛନ୍ତି ଇତ୍ୟାଦି ଇତ୍ୟାଦି। ଯେଉଁମାନେ ଯେଉଁମାନେ ଦୁଷ୍ଟ ହେଉଥିଲେ ତାଙ୍କୁ ଏଇ ଶିକ୍ଷକମାନଙ୍କର ଆକଟ, ଶିକ୍ଷକମାନଙ୍କର ପ୍ରଭାବ ଖୁବ୍ ଭଲ କରି ଗଢ଼ି ତୋଳିଛି। ଦୁଷ୍ଟ ଯେଉଁମାନେ ହେଉଛନ୍ତି ସେମାନେ ଖୁବ୍ ଭଲ ଛାତ୍ର, ତାଙ୍କର ମାନସିକ ଅବସ୍ଥା ଖୁବ୍ ଭଲ। ତାଙ୍କୁ ମୁଁ ମୋ ବଡ଼ ପୁଅ କଥା କହୁଛି, ସେ ତାର ଏତେ ଏନର୍ଜି ଯେ ଏତେ ତାର ଇଏ ସେ ଅଥୟ ହେବ ସବୁବେଳେ, ସେ ତାର ପୂର୍ବଜନ୍ମ କଥା ବି କହୁଥିଲା। ତେଣୁ ତାକୁ କିଛି ବହି ଦେଇଦେଲେ ସେଥିରେ କି ବସିବ, ତାକୁ ଭଲ ଭାବରେ ବୁଲେଇ ନେଲେ ସେ ଠିକ୍ ରହିବ। ତେଣୁ ତାର ଯେଉଁ ଏନର୍ଜି ହେଉଛି, ତାର ଯେଉଁ ତାର ଉର୍ଜା ତା ଶରୀରରେ ଅଛି, ତାକୁ ଆପଣ ଯଦି ଠିକ୍ ବାଟରେ ନେବେ, ମୁଁ ଠିକ୍ ବାଟରେ ନେଇଛି, ତେଣୁ ସେ ଭଲ ମଣିଷ ଅଛି, ବହୁତ ବଡ଼ ଅବସ୍ଥାରେ ଅଛି। ତେଣୁ ମୋର କହିବା କଥା ଯେ ପରିବାରର ଏଇଟା ମୌଳିକ ଦାୟିତ୍ୱ, ତାପରେ ଦ୍ୱିତୀୟ ଅବସ୍ଥାରେ ହେଉଛି ସମାଜର ଦାୟିତ୍ୱ, ଏବଂ ତା ସହିତ ଶିକ୍ଷକମାନେ ଅଛନ୍ତି। ଶିକ୍ଷକ ଯଦି ଆଦର୍ଶପୂର୍ଣ୍ଣ ହେଲେ, ଆପଣ ଯେଉଁ କଥାଟି କହୁଥିଲେ, ସାର୍ମାନଙ୍କୁ ଆମେ ଆଜି ବି ଦେଖିଲେ ସାଇକେଲ ଓହ୍ଲେଇ ପଡ଼ିକି ନମସ୍କାର କରୁଛୁ। ନିଶ୍ଚୟ ଏ ଯେଉଁ ପରମ୍ପରାଟା, ଏ ପରମ୍ପରା ସମାଜ ସୃଷ୍ଟି କରିବ, ପରିବାର ସୃଷ୍ଟି କରିବ, ତାହେଲେ ପିଲାଙ୍କୁ ମାଡ଼ ଦେବା ଦରକାର ନାହିଁ। ଆମର ତ ଭୁଲ ହେବନି, ଯଦି ଭୁଲ ହେଲା ତାହେଲେ ସେ ପିଲା ନିଜେ ନିଜେ ଅନୁତାପ କରିବ ଏବଂ ଭୁଲ ଠିକ୍ ବାଟକୁ ଫେରି ଆସିବ। ଏପରିକି ହେଉଛି ପିଲାମାନେ ମଧ୍ୟ ଭୁଲ ସ୍ୱୀକାର କଲେ ମଧ୍ୟ ଦଣ୍ଡ ତାଙ୍କୁ ଦିଆ ହେଉଛି, ତାହା ଭୁଲ ସ୍ୱୀକାର କରିବେ ଯଦି ସେଇଟାକୁ ଗ୍ରହଣ କରିବା କଥା। ମୁଁ ଜିନିଷଟା କହିଲେ ସାର୍, ଏଇଟା ବହୁତ ଭଲ ଜିନିଷ କହିଲେ, କିନ୍ତୁ ଆମେ କ'ଣ ସମାଜକୁ ଚେଞ୍ଜ କରିପାରିବା? କାରଣ ସମାଜ ଏତେ ଲୋକଙ୍କୁ ନେଇକି ଦେଇଛି, ଗଭର୍ଣ୍ଣମେଣ୍ଟ ସମସ୍ତେ ଟ୍ରାଏ କରୁଛନ୍ତି ସମାଜ ଭିତରେ ଚେଞ୍ଜ ଆସୁ। ଏତେ ବଡ଼ ବଡ଼ କେତେ କମ୍ ବୟସରେ ପିଲାମାନେ ଏକ୍ସେସ୍ କାହାକୁ ଭଲ ପାଇବା, ଏସ୍କେ କାହାକୁ ସ୍ନେହ ଦେଇ, କିନ୍ତୁ କିଛି ପିଲାଙ୍କର ପୂର୍ବଜନ୍ମ ସଂସ୍କାର ଯେଉଁ ବି କାରଣ ହଉ, ସେମାନଙ୍କୁ ଆପଣ ଖାଲି କହିଲେ ସେମାନେ ଶୁଣିବେନି। କାରଣ ମୁଁ ଗୋଟେ ଟିଚର୍, ମୁଁ ଜାଣିଛି, ତେଣୁ ଆପଣଙ୍କୁ ପ୍ରତିଟି ପିଲା ପାଇଁ ଆପଣଙ୍କୁ ଦଣ୍ଡ ବିଧାନ ହଉ କି ଆକଟ କରିବାର ହେଇକି ପରିବାର ଉପରେ ମୋର ଅଧିକାର ନାହିଁ କି ମୋର ସୋସାଇଟିକୁ ମୁଁ ଚେଞ୍ଜ କରିପାରିବି, କିନ୍ତୁ ମୋ ଛୁଆଟିକୁ ତ ମୁଁ ମଣିଷ କରିପାରିବି। ମୁଁ ଯେହେତୁ ଗୋଟେ ଟିଚର, ତେଣୁ ମୁଁ ଚେଷ୍ଟା କରିବି ଯେଉଁ ଛୁଆଟି ମୋ ପାଖକୁ ଆସିଛି ସେ ମୋ ନିଜ ପୁଅ ଭଳି, ତେଣୁ ପୁଅ ହଉ କି ଝିଅ, ମୁଁ ଚେଷ୍ଟା କରିବି ସେଇ ପିଲାର କେମିତି ଉନ୍ନତି କରିବା ପାଇଁ। ଗୋଟେ ଭଲ କଥା ଆପଣ କହିଲେ, ଆମେ ସେଇଥିପାଇଁ ଏଇ ଯେଉଁ ପ୍ୟାନେଲ ବସେଇଛୁ, ଆପଣମାନଙ୍କୁ ଆଣି ବସେଇଛୁ, ଆପଣ ସମସ୍ତେ ଶିକ୍ଷା ସହିତ, ଶିକ୍ଷାର ବୃତ୍ତି ସହିତ ଜଡ଼ିତ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀ ପ୍ରସ୍ତୁତ କରିବା ଆପଣମାନଙ୍କର ପ୍ରତ୍ୟକ୍ଷ କାର୍ଯ୍ୟ। ତେଣୁ ମୋ ଭିତରେ ଗୋଟେ ଭାବନା ଆସୁଛି ଯେ ଆମେ ଯେଉଁ ସମୟରେ ପଢ଼ୁଥିଲୁ, ଯାହା ଆପଣ କହିଲେ ସାଇକେଲରୁ ଓହ୍ଲେଇ ପଡ଼ି ପ୍ରଣାମ କରିବା, ସେ ଶିକ୍ଷକମାନଙ୍କ ଭିତରୁ ଅନେକ ଦିବଙ୍ଗତ ହୋଇଗଲେ, ଅନେକ ଅଛନ୍ତି, କିନ୍ତୁ ଆମ ଅନ୍ତରରେ ତାଙ୍କର ନୈତିକ ଛାପ, ତାଙ୍କର ବ୍ୟକ୍ତିଗତ ଛାପ, ତାଙ୍କ ଛବି ଏବେ ବି ରହିଛି। ଆଜ୍ଞା, ଏଥିପାଇଁ ରହିଛି ଯେ ସେମାନେ ବ୍ୟକ୍ତିଗତ ଭାବେ ଆମ ଭିତରେ ଭଲ ମଣିଷ ତିଆରି କରିବାକୁ ଚେଷ୍ଟା କରୁଥିଲେ। ଖାଲି ରହିନି, ସେଇଟା ଆଜି ବି ପ୍ରେରଣା ଦେଉଛି, ପ୍ରେରଣା ଦେଉଛି। ତେଣୁ ବର୍ତ୍ତମାନ କ'ଣ ଆମେ ଭାବିବା କି ପ୍ରଫେସର ଡକ୍ଟର ରଥ, କ'ଣ ଏ କଥାଟା ବଦଳି ଗଲାଣି? ମୋ ବିଚାରରେ ଜମା ବଦଳି ଗଲାଣି, ଏବଂ ତାର ଆବଶ୍ୟକତା ପଡ଼ିବ ନାହିଁ ଯଦି ପରିବାରରେ ସେଭଳି ଭାବରେ ଗୋଟେ ବାତାବରଣ ରହିବ ଯୁକ୍ତ। ନାଇଁ, ପରିବାର କଥା ତ ଆପଣ କହୁଛନ୍ତି, ମୁଁ ଶିକ୍ଷକ କଥା କାହିଁ ଉଠେଇଥିଲି ଟିକେ ଯୋଡ଼ି ଦେଉଛି। ଶିକ୍ଷକ କଥା କାହିଁ ଉଠେଇଲି ନା, ପିଲାଟିଏ ଯେତେବେଳେ ଘରୁ ଆଜ୍ଞା ବାହାରି ଯାଉଛି, 8:00-9:00 ଭିତରେ ଘରୁ ବାହାରିଗଲା, ସନ୍ଧ୍ୟା 6:00 ହେଲା ବେଳକୁ ଘରକୁ ଫେରିଲା,
ଅଧିକାଂଶ ସମୟ ତାର ଏଇ ଅନୁଷ୍ଠାନମାନଙ୍କରେ କଟିଲା। ଜୀବନର ଷୋଳ ବର୍ଷ ସିଏ ସେଇ ବିଦ୍ୟାଳୟରେ ହିଁ ବିତେଇଲା ଏବଂ ସେ ଷୋଳ ବର୍ଷ ଭିତରୁ ସେ ଶୋଇବାକୁ ଯିବାକୁ ତିନି ଚାରି ଘଣ୍ଟା ତା ମାଆ ବାପାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ରହିଲା। ତେଣୁ ପରିବାର ତାକୁ ଯେତେ ଗଠନ ନ କରିବେ ବେଶୀ ତାକୁ ଗଠନ କରିବେ ଶିକ୍ଷକ ଶିକ୍ଷିକା। ବିଦ୍ୟାଳୟରେ ଯଦି ସେ ଦଣ୍ଡ ପାଇଲା ତାହେଲେ ସେ ମିଛ କହିବାକୁ ଆରମ୍ଭ କରିବ। ବିଦ୍ୟାଳୟରେ ଦଣ୍ଡ ପାଇଲେ କାହିଁକି ପାଠ କରିନାହୁଁ, ଦଣ୍ଡ ପାଇଲା ତାକୁ ଯଦି ବୁଝେଇ ଦିଆଯାଆନ୍ତା ବା ତାକୁ ସେଭଳି ଭାବରେ ପ୍ରେରଣା ଦିଆଯାଇଥାନ୍ତା ସେ ଆଉ ଥରେ ସ୍ୱତଃପ୍ରବୃତ୍ତ ହେଇ କାମ କରିଥାନ୍ତା। ତା ଫଳରେ ସେ କ'ଣ କରିବ, ଦଣ୍ଡ ପାଇଲା ଯଦି କହିବ ଦଣ୍ଡ ତ ପାଇଲେ ଆଉ ଲେଖିବି କାହିଁକି। ଏକ ଦ୍ୱିତୀୟ କଥା, ତା ପରଦିନକୁ ସେ କହିବ ମା ଦେହ ଖରାପ ସେଥିପାଇଁ ମୁଁ ପାଠ ପଢି ପାରିଲିନି। ମିଛ ଗୁଡ଼ିଏ ଯୋଡ଼ିବ, ହୁଏତ ବ୍ୟାୟାମ କରେଇବି ମୁଁ ପିଲାଟାକୁ ଭାବିକରି ଯାହାଦ୍ୱାରା ମୁଁ ତାର ଏଇ ପଏଣ୍ଟରେ ତାର ଫିଜିକାଲି ତାର ଦେହ ଭଲ ରହିବ, ମେଣ୍ଟାଲି ଭଲ ରହିବ। ପ୍ଲସ ଦଣ୍ଡ ପରେ କଥା ଯିବନି, ଯଦି ଉଦାହରଣ ମୁଁ ଗୋଟେ କଥା କହୁଛି, ଜଣେ ଗୋଟେ ବ୍ୟାଙ୍କର ଅଫିସର ଥିଲେ, ସେ ମର୍ଣ୍ଣିଂ ୱାକରେ ଆମେ ଯାଉ, ବହୁତ ପୁରୁଣା କଥା କହୁ 10-12 ବର୍ଷ କଥା। ସିଏ କହିଲେ ଆଜ୍ଞା ମୋର ରାତି ସୋଉ ପୁରା 12 ବାଜିଯାଉଛି। ବୋଲେ କାହିଁକି କ'ଣ ହେଇଛି କି ନା କୁହନ୍ତୁନି, ମୁଁ ଯେତେବେଳେ ଆସି କହୁଛି ବ୍ୟାଙ୍କରୁ ଡେରିରେ ଆସି କ୍ଲାନ୍ତ ହେଇକିରି ମୋ ପିଲାକୁ ପାଠ ପଢ଼ ବୋଲି ସିଏ ମୋତେ କହୁଛି ତମେ ତ ପଢ଼ୁନ, ମୁଁ କାହିଁ ପଢ଼ିବି। ମୁଁ ତା ପାଇଁ ବାଧ୍ୟ ହେଇକିରି ମୋର ଇଚ୍ଛା ଥାଉ କି ନଥାଉ ମୁଁ ବହି ଧରି ବସୁଛି, ତେବେ ସେ ବସୁଛି। କାରଣ ପିଲାମାନେ ଭାବନ୍ତି ସବୁବେଳେ ଯାହା କହିଲେ ଆପଣ ସମାନ, ଗୋଟେ ଛୋଟ ପିଲା କହିଲା ସମସ୍ତେ ତ ବଡ଼ ବଡ଼ ଥାଳିରେ ଖାଉଛନ୍ତି, ମୋତେ କାଇଁ ଏଇଟା ଛୋଟିଆ ଥାଳିରେ ଦିଆହେଉଛି। ତାକୁ ଯଦି ଦଣ୍ଡ ଦିଆଯିବ, ତୁ ଛାନ ପିଲା ତୋର ଛୋଟ ଥାଳିରେ ଖାଇବୁ, ଏଡ଼େ ବଡ଼ ଥାଳି କ'ଣ ଦରକାର ତୋର, ଏତେ କଥା ବୁଝିବା ଦରକାର ନାହିଁ। ତାକୁ ଯଦି ବଡ଼ ଥାଳିରେ ଦିଆଯିବ ତାହେଲେ ତା'ର ଡେଭଲପମେଣ୍ଟ ହେବ। ପାଣି ବିହାର ଗୋଟେ କଥା କହୁଛି, ଛୋଟ ହଉ କି ବଡ଼ ହଉ ସେମାନଙ୍କର ମନସ୍ତତ୍ଵ ହେଉଛି ସେ ସମସ୍ତଙ୍କ ସାଙ୍ଗରେ ସମାନ ହେବାକୁ ଚାହାନ୍ତି, ସେମାନେ କେବେ ସାନ ରହିବାକୁ ଚାହାନ୍ତି ନାହିଁ ସାଇକୋଲୋଜିକାଲି। ତାଙ୍କୁ ଆମେ ସାନ କରୁଛୁ କେତେବେଳେ, ଯେତେବେଳେ ଭାବୁଛୁ ଯେ ଇଏ ଆମକୁ କିଛି ଜାଣିନି, ୟାକୁ ବହୁତ କଥା ଜଣାଇବାକୁ ଅଛି, ତେଣୁ ମାଡ଼ ଦେଇ ତାକୁ ଚପେଇ ଦେଉଛୁ, ନାହିଁ ତାକୁ ବୁଝେଇ ଦେଲେ ବି ହେବ ଯଥେଷ୍ଟ। ତେଣୁ ବାଣୀବିହାର ପର୍ଯ୍ୟନ୍ତ ବି ପିଲାମାନେ ଆମ ଦୃଷ୍ଟିରେ ସେଇ ସ୍ନେହର ଅଧିକାରୀ, ସେମାନଙ୍କୁ ମଧ୍ୟ ଆମେ ବୁଝାଉ ବତାଉ, ତାଙ୍କୁ ମଧ୍ୟ ବାଗେଇବାକୁ ପଡ଼େ। କ'ଣ ଦରକାର ଥିଲା ସତ୍ୟଭାମପୁରର ସେ ମାଆଙ୍କର, ତ କାହିଁକି କେଉଁଦିନ ଗାଳି ମାଡ଼ କଥା ପଡ଼ିନି, ବରଂ ଗୋଟିଏ ପଦ କଥାରେ ବାବା କେଉଁଠି ଯାଉଛୁ, ମଧୁସୂଦନ ଦାସ କହିଲେ ମୁଁ ଯାଉଛି ବିଲାତ, ନା ବିଲାତ ତ ମୁଁ ଦେଖିନି କିନ୍ତୁ ଗୋଟିଏ କଥା ମାନିବୁ, ମା କ'ଣ କହ କ'ଣ କରିବି, ନା ଆଲୋ ସଖୀ ଆପଣା ମହତ ଆପେ ରଖି। କିଛି ଦଣ୍ଡ ତ ଦରକାର ନଥିଲା, ଗୋଟେ ସୂକ୍ଷ୍ମ ଆଖି ବାପା ମାଆଙ୍କର ପିଲା ସହିତ ରହିବ, ସେ ଶିକ୍ଷକଙ୍କର ମଧ୍ୟ ରହିବ, ବହୁତ ବଢିଆ କଥା। ତେଣୁ ଦରକାର ପଡିବ ନାହିଁ, ସେ ପ୍ରଭାବଟା ଦରକାର, ପିତା ମାତାଙ୍କର ନୈତିକ ଜୀବନର ପ୍ରଭାବ ଦରକାର, ଗୁରୁଙ୍କର ବା ଶିକ୍ଷକଙ୍କର ନୈତିକ ଜୀବନର ପ୍ରଭାବ ଦରକାର, ପଡ଼ା ପଡ଼ୋଶୀ ମାନଙ୍କର ନୈତିକ ଜୀବନର ପ୍ରଭାବ ଦରକାର। ମୁଁ ଗୋଟେ ଭଲ କଥା ପ୍ରଫେସର ଡକ୍ଟର ରଥ କହିଲେ ହୁଏତ ଦଣ୍ଡ କୋଉଠି କେମିତି ଦିଆଯାଇପାରେ, କିନ୍ତୁ ପିଲାଟା ସର୍ବସମକ୍ଷରେ ଅପମାନିତ ଅନୁଭବ ନ କରୁ, ଇଏ ଗୋଟେ ଖୁବ୍ ଭଲ କଥା। ଏବଂ ୟାକୁ ମଧ୍ୟ ଆମେ ଜଗିଲେ ଆମର ଆକଟ କରିବା ହଉ, ତାକୁ ଦୁଇପଦ ଗାଳି କରିବା ହଉ, ବା ତାକୁ କୌଣସି ପ୍ରକାର ଦଣ୍ଡବିଧାନ, କାନମଡ଼ା ହଉ, ଚାପୁଡ଼ା ହଉ, ବେତରେ ଆଘାତ ଦେବା ହଉ, ଯାହା ବି ହଉ, ସେ ଅପମାନିତ ଅନୁଭବ ନ କରୁ ଅନ୍ୟମାନଙ୍କ ଠାରୁ, ମୁଁ ଯେ ଇନଫିରିୟର, ମୋର କିଛି ସେମିତି ଗୁଣବତ୍ତା ନାହିଁ, ମୁଁ ସମସ୍ତଙ୍କ ଠାରୁ ହୀନ, ଏମିତି ହୀନମାନ୍ୟତା ତା ଭିତରେ ପ୍ରବେଶ ନ କରିବ, ଗୋଟେ ବଢିଆ କଥା। ଠିକ ଅଛି, ତାକୁ ଆଘାତ କରିବ, ବିକଶିତ ହବ ନାହିଁ। ଠିକ ଅଛି, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ସଂକ୍ଷିପ୍ତରେ ଆପଣଙ୍କର ମତ ନେବି 10 ସେକେଣ୍ଡ। ମୋର କହିବା କଥା କି ପିଲାଙ୍କୁ ପ୍ରଥମେ ଭଲ ଶିକ୍ଷା ଦିଆଯାଉ, ଆଗ ବାପା ମା ନିଜେ ନୈତିକତାରେ ଭରି ହେଇକି ରୁହନ୍ତୁ, ତାଙ୍କର ପରିବେଶ ବି ରହୁ, ପିଲାକୁ ଶିଖାଯାଉ, ଯେତେବେଳେ ପିଲା ଭୁଲ କରୁଛି ତାକୁ ବାରମ୍ବାର ଶିଖାଯାଉ, ତାକୁ ଦିଆଯାଉ ସାମ୍ ଦଣ୍ଡ ଦଣ୍ଡ ଭେ ଯେଉଁଟା ଅଛି କରାଯାଉ, ଯେତେବେଳେ ଦେଖିଲେ ଯାଉ କିଛି ନହେଲା, ସେଥିରେ ଆପଣମାନେ ଛୋଟ ଆକାରରେ ପନିସମେଣ୍ଟ ଦେଇକି ତାକୁ ଠିକ୍ ରାସ୍ତାରେ ଆଣିବା ପାଇଁ ଯେତିକି ମିନିମମ୍ ପନିସମେଣ୍ଟ ଦରକାର ଆମେ ଦେଇକି ତାକୁ ଆଣିବା, କାରଣ ଆମେ ସବୁବେଳେ ଚାହିଁବୁ କି ଆମ ପିଲାର ଭଲ ହଉ, ସେଇଟା ଯେହେତୁ ମୋର ଇଚ୍ଛା, ମୋ ପିଲା ସବୁବେଳେ ଭଲ ରହୁ ସେଇ ପର୍ପସ୍ରେ ମୁଁ ଚାହିଁବି ଯେତିକି ମିନିମମ୍ ଦଣ୍ଡ ଦରକାର। ଆପଣ ଦଣ୍ଡ ଗୋଟେ ଶିଶୁର ବ୍ୟକ୍ତିତ୍ୱକୁ ଆଘାତ କରେ, ଗୋଟେ ପିଲାଟିର ଆକାର ଛୋଟ ବୋଲି ଆମେ ଭାବୁଛୁ ତାକୁ ଛୋଟ, କିନ୍ତୁ ସେ ଆମ ସହିତ ସମାନ, ତେଣୁ ଆମେ ସେଇ ହିସାବରେ ତାକୁ କୌଣସି ଆଘାତ ଦେବା ବା ଅପମାନିତ କରିବା ଏସବୁ କରିବା ପରେ ତା'ର ବ୍ୟକ୍ତିତ୍ୱରେ ଆଘାତ ଆସେ। ଏଥିପାଇଁ ଆମର ବ୍ୟବହାର, ଆମ ପରିବାରର, ଆମ ସମାଜର, ଆମ ଶିକ୍ଷକ ସମାଜର ଏପରି ହେବା ଉଚିତ ଯେ ଯେମିତି ଗୋଟେ ପିଲାର ଶିଶୁର ବିକାଶ ପୂର୍ଣ୍ଣ ବିକାଶ ହେଇପାରିବ। ଠିକ୍ ଅଛି, ପ୍ରଫେସର ରଥ କ'ଣ ଯାହା କହିଲେ, ଶିଶୁର ବିକାଶ ପାଇଁ ଶିଶୁ ନ ଭାବୁ ଯେ ମୋତେ କମ୍ କରି ଦିଆଯାଉଛି, ମୁଁ କିଛି ଜାଣିନି ବୋଲି ଏମାନେ ବୁଝୁଛନ୍ତି, ମୁଁ କିଛି କରିପାରିବି ନାହିଁ ଏମାନେ କଥା ଭାବିଲେଣି, ଏମିତି କଥା ଗୋଟେ ତା ଭିତରେ ନ ଆସୁ, ବରଂ ଉପଦେଶ ଦେଇ
ତାକୁ ଉଦାହରଣ ହୋଇ ତାକୁ ଆହୁରି ବଡ଼ ବଡ଼ ଚିନ୍ତାଧାରାକୁ ଦେବା ଦରକାର, ଯାହାଫଳରେ କି ସେ ସାନ ସାନ ଭୁଲ ଆଡ଼ିକି ତା ନଜର ନ ଯାଇ ଭଲ ଭଲ କଥା, ପଜିଟିଭ୍ କଥା ଆଡ଼ିକି ତା ନଜର ଯିବ ଏବଂ ଏହା ସମ୍ଭବ। ସେଥିପାଇଁ ବାପା ମାଆଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ହୁଏତ ତାଙ୍କୁ ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜଣେ ଯୋଗୀ ହେବାକୁ ପଡ଼ିବ, ଜଣେ ସାଧକ ହେବାକୁ ପଡ଼ିବ। ଛୁଆ ଜନ୍ମ ହେଲା ପରେ ସେ ସବୁବେଳେ ନିଜକୁ ଲକ୍ଷ୍ୟ କରିବେ, ମୁଁ ମିଛ କହୁନାହିଁ ତ, ମୁଁ ଭୁଲ କରୁନାହିଁ ତ, ମୁଁ ଅନ୍ୟ ପ୍ରତି ପକ୍ଷପାତିତା କରୁନାହିଁ ତ, ମୁଁ ମୋ ବାପା ମାଆଙ୍କୁ ଠିକ୍ ଯତ୍ନ କରୁଛି ତ। ସେ ସବୁବେଳେ ନିଜକୁ ଲକ୍ଷ୍ୟ କରୁଥିବେ ଏବଂ ତଦନୁସାରେ ନିଜକୁ ତିଆରି କରୁଥିବେ, ଫଳରେ ସେ ପିଲା ତିଆରି ହେଇଯିବ, ତାକୁ ଆଉ ମାଡ଼ ଗାଳି ଏତେ ଦରକାର ପଡ଼ିବ ନାହିଁ। ଠିକ୍ ଅଛି, ସମୟ ସରିଆସିଛି। ଆପଣମାନେ ବଡ଼ ସୁନ୍ଦର ଉପଦେଶ ଦେଲେ। ବର୍ତ୍ତମାନ ମୁଁ ଆମର ଚିଠିପତ୍ର ଗୁଡ଼ିକ ଯାହା ଆମ ଗହଣରେ ପହଞ୍ଚିଛି, ବହୁତ ସୁନ୍ଦର ପତ୍ର ଆସିଛି। ଆପଣମାନଙ୍କର ଭଲ ପାଇବା ଏହି ପତ୍ର ଭିତରେ ଉଛୁଳି ଉଠୁଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଶିଶିର କୁମାର ଶତପଥୀ, କୃପା ସିନ୍ଧୁପୁର ଗଞ୍ଜାମ। ସେ ଗୃହୀ ସନ୍ନ୍ୟାସୀ, ଏହାଙ୍କ ଭିତରୁ ମୋକ୍ଷ ପାଇବ କିଏ, ଏହି ବିଷୟବସ୍ତୁ ବିଷୟରେ ଚର୍ଚ୍ଚା କରିଛନ୍ତି ଏବଂ ଯାହା ଚର୍ଚ୍ଚା ଶୁଣିଛନ୍ତି ତା'ର ମତାମତ ବି ଦେଇଛନ୍ତି। କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରିବା, ଶାକାହାରୀ ଭୋଜନ ବା ଆମିଷ ଭୋଜନ, ତା ବିଷୟରେ ବି ଉଚ୍ଚକୋଟିର ସେ ମତାମତ ଦେଇଛନ୍ତି। ତା ଭିତରେ ନିଜର ଇଚ୍ଛା ମଧ୍ୟ କିଛି ବ୍ୟକ୍ତ କରିଛନ୍ତି। ବିଚିତ୍ରାନନ୍ଦ ପତି ହରିପୁର ଯାଜପୁରରୁ ସେ ଚିଠି ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ। କମଳାକାନ୍ତ ମଲ୍ଲିକ ଗୋପୁରୀ, ବଳରାମ ରାଉଳ ସଦର ଜଗତସିଂହପୁର, ସମସ୍ତଙ୍କର ପତ୍ର ତର୍କେ ବହୁ ଦୂରରେ ପହଞ୍ଚିଛି ଏବଂ ବିଭିନ୍ନ ମତାମତ ନେଇ ଆମ ଏ କାର୍ଯ୍ୟକ୍ରମର ଭଲ ପାଇବାକୁ ପରିପ୍ରକାଶ କରିଛି। ଧନ୍ୟବାଦ ଆପଣମାନଙ୍କ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆଜିର ବିଦ୍ୱାନ ମଣ୍ଡଳୀଙ୍କୁ, ବିଦୁଷୀମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଇ ଆମକୁ ସୁନ୍ଦର ଉପଦେଶ ଦେଲେ। ଧନ୍ୟବାଦ, ନମସ୍କାର। ଉପସଂହାରର ସମୟ, ଶିଶୁ ତା ଭିତରେ ଅନେକ ଗୁଡ଼ିଏ ସୁନ୍ଦର ମାନସିକତା ଅଛି ଯିଏକି ଆଗାମୀକାଲିର ଭବିଷ୍ୟତ ହେବ, ତେଣୁ ତାକୁ ଆକଟ କରି ସତ୍ ଉପଦେଶ ଦେଇ ନିଜର ବ୍ୟକ୍ତିଗତ ନୈତିକ ଚରିତ୍ରର ପ୍ରଭାବ ଦ୍ୱାରା ତା ଭିତରେ ବ୍ୟକ୍ତିତ୍ୱ ଗଢ଼ି, ପୁଣି କେଉଁ ବ୍ୟକ୍ତିତ୍ୱ ତା ଭିତରେ ଲୁଚି ରହିଛି, ସେ କ'ଣ ପ୍ରକୃତରେ ଅନ୍ତର୍ନିହିତ ଗୁଣାବଳୀ ଦ୍ୱାରା କେଉଁ ଦିଗରେ ଯିବାକୁ ଚାହୁଁଛି, ସେ ଦିଗରେ ଯିବା ପାଇଁ ଯତ୍ନ ନେଇ ତାକୁ ଚେଷ୍ଟା କରାଯାଉ। ସାମାନ୍ୟ ସାମାନ୍ୟ କେଉଁଠି କେମିତି କାନମୋଡ଼ା, ନାଲି ଆଖି ଦେଖାଇବା, ଏସବୁର ଆବଶ୍ୟକତା ମଧ୍ୟ ପଡ଼ିପାରେ, କିନ୍ତୁ 105 ଅନ୍ୟାନ୍ୟ କ୍ଷେତ୍ରରେ 95 କ୍ଷେତ୍ରରେ ଆପଣଙ୍କୁ ଖୁବ୍ ଯତ୍ନବାନ ହେଇ ଶିଶୁକୁ ଗଢ଼ିବାକୁ ପଡ଼ିବ। ସମୟ ସରିଆସୁଛି, ଠିକଣା ଟିକେ ଟିପି ରଖନ୍ତୁ, ଏମିତି ଚିଠିପତ୍ର ଦେଇ ଆମର ଉତ୍ସାହକୁ ଆହୁରି ବଢ଼େଇବେ। ତର୍କେ ବହୁ ଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 38-31। ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ନୂଆ ଅଧ୍ୟାୟରେ। ନମସ୍କାର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।